ନମସ୍କାର, ମୁଁ ସୁଶାନ୍ତ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆପଣମାନଙ୍କ ସହ। ଦେଶ ବଦଳୁଛି, ଦୁନିଆ ବଦଳୁଛି। ଡିଜିଟାଲ ଦୁନିଆରେ ସମସ୍ତେ ହାତ ମୁଠାରେ ପ୍ରତିଟି ତଥ୍ୟ ପାଇବାକୁ ସମସ୍ତେ ଉତ୍ସାହିତ। ସେହି କ୍ରମରେ ବଦଳିବାକୁ ଯାଉଛି ଓଡ଼ିଶାର ବିଧାନସଭା, ଆଉ ବିଧାୟକମାନେ ହେଉଛନ୍ତି ଡିଜିଟାଲ ମୁହାଁ। ସତ, ଆସନ୍ତା ଅଧିବେଶନଠାରୁ ହୁଏତ ଓଡ଼ିଶା ବିଧାନସଭା ହୋଇପାରେ ଇ ବିଧାନସଭା, କାରଣ ସରକାରୀ ସ୍ତରରେ ଏହାକୁ ନେଇ ଆଗେଇ ଚାଲିଛି ପ୍ରସ୍ତୁତି। 2 ଦିନ ଧରି ବିଧାୟକମାନଙ୍କୁ ନେଇ ହୋଇଯାଇଛି ଆୟୋଜିତ ହୋଇଛି ଏକ କର୍ମଶାଳା ଏବଂ ସେଥିରେ ବିଧାୟକମାନେ କିଭଳି ଭାବେ ନିଜ ପ୍ରଶ୍ନ ଉପସ୍ଥାପିତ କରିବେ, ତାକୁ ନେଇ ମଧ୍ୟ ଟ୍ରେନିଂ ଦିଆଯାଇଛି। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ବିଧାୟକମାନେ ନିଜ ପ୍ରଶ୍ନ ରଖିପାରିବେ ଏବଂ ଏଥିପାଇଁ ବିଧାୟକମାନଙ୍କୁ ଏକ ଗୋଟେ ଗୋଟେ ଲାପଟପ୍ ଯୋଗାଇ ଦିଆଯିବ। ପାଞ୍ଚଟି ବ୍ରାଣ୍ଡର ଲାପଟପ୍ ବିଧାୟକମାନେ କିଣିପାରିବେ ଏବଂ ଏଥିପାଇଁ ବ୍ୟୟବରାଦ ରହିଛି ପ୍ରତି ବିଧାୟକଙ୍କ ପିଛା 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ଭିତରେ ବିଧାୟକମାନଙ୍କୁ ଲାପଟପ୍ କିଣିବାକୁ ପଡ଼ିବ। ଆଉ ଯଦି କୌଣସି ବିଧାୟକ 1 ଲକ୍ଷ ଟଙ୍କାରୁ ଅଧିକ ଦାମର ଲାପଟପ୍ କିଣନ୍ତି, ତେବେ ଅତିରିକ୍ତ ଖର୍ଚ୍ଚ ବିଧାୟକଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 47 ଜଣ ବିଧାୟକ ଭାଉଚର ମଧ୍ୟ ଡିପୋଜିଟ୍ କରିସାରିଛନ୍ତି ଲାପଟପ୍ ପାଇଁ। ଗୋଟିଏ ଭଲ କଥା, ଯଦିଓ ଏହା ଏଇ ବିଧାନସଭା ପରିଚାଳିତ ହେବ, ବିଧାୟକମାନେ ଡିଜିଟାଲ ମାଧ୍ୟମରେ ନିଜ କାରବାର କରିବେ, ସମସ୍ତ ପ୍ରଶ୍ନ ପଚାରି ପାରିବେ ନିଜ ଅଞ୍ଚଳର ଏବଂ ଉତ୍ତର ମଧ୍ୟ ପାଇପାରିବେ ଏବଂ ବହୁତ ବଢ଼ିଆ କଥା, ଘରେ ବସିକି ବିଧାନସଭା ବିଧାୟକମାନେ ଏସବୁ କାର୍ଯ୍ୟ କରିପାରିବେ। ତେବେ ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ଜଣେ ନେତା ନିର୍ବାଚନ ଲଢ଼େ, ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରେ ନିର୍ବାଚନରେ। ଏମିତିକି ନିର୍ବାଚନ, ଯଦି ଆମେ ନିର୍ବାଚନ କମିଶନଙ୍କ ଆଇନକୁ ଦେଖିବା, ତା ବାଦ ଏମିତି ଅନେକ ବିଧାୟକ ଅଛନ୍ତି ଯିଏକି 3ରୁ 4 କୋଟି ଟଙ୍କା ବି ଖର୍ଚ୍ଚ କରିଥାନ୍ତି ଗୋଟେ ନିର୍ବାଚନରେ। ହୁଏତ ଏହା ସମସ୍ତେ ଜାଣିଥାନ୍ତି, କିନ୍ତୁ ଯେହେତୁ ଆଇନ ସିଦ୍ଧ ନୁହେଁ, ତେଣୁକରି କେହି ପରିପ୍ରକାଶ କରନ୍ତି ନାହିଁ। ସେ ଯାହା ବି ହଉନା କାହିଁକି, ଛାଡ଼ନ୍ତୁ, ବିଧାୟକ ଯେତେବେଳେ ପ୍ରାର୍ଥୀ ଥାନ୍ତି, ଲକ୍ଷାଧିକ ଟଙ୍କା ନିର୍ବାଚନ ଖର୍ଚ୍ଚ କରନ୍ତି, କିନ୍ତୁ ବର୍ତ୍ତମାନ ଏକ ଲାପଟପ୍ ପାଇଁ ବିଧାୟକ ମାନେ ମାନେ ଯେହେତୁ 147 ବିଧାୟକ, ବିଜେପୁର ନିର୍ବାଚନ ହେଇନି, 146 ଜଣ ବିଧାୟକ ଅଛନ୍ତି। ତା ଭିତରେ 20ରୁ ଅଧିକ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଏମିତି ଖୋଦ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। 146 ଜଣ ବିଧାୟକ ଓ ମନ୍ତ୍ରୀ ମଧ୍ୟରୁ ବର୍ତ୍ତମାନ 47 ଜଣ ଭାଉଚର ଡିପୋଜିଟ୍ କରିଛନ୍ତି, ଯାହା ଗୋଟେ ହାସ୍ୟାସ୍ପଦ କଥା। ନିର୍ବାଚନରେ ଖର୍ଚ୍ଚ କରିବେ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ନିଜ ପାଖରେ ଏକ ଲାପଟପ୍ କିଣିବାକୁ ସମ୍ବଳ ନାହିଁ ବିଧାୟକମାନଙ୍କ ପାଖରେ। ଯେଉଁଠି ଦେଶର ଏକ ବା ରାଜ୍ୟ କଥା ଆମେ ଯଦି କଥା ହଉଛେ, ଓଡ଼ିଶା ବିଧାନସଭା କଥା, ତାହେଲେ ଦେଖିବା ରାଜ୍ୟରେ ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ବେକାର। ବର୍ତ୍ତମାନ ଅଧିକାଂଶ ଯୁବକ ଯୁବତୀଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ଟିଏ ନାହିଁ, 7,000 ଟଙ୍କାରେ ମଧ୍ୟ ମିଳୁଛି। କିନ୍ତୁ ବିଧାୟକ ମାନେ ସରକାରୀ ତହବିଲରୁ, ସରକାରୀ ଅର୍ଥରେ, ଲୋକଙ୍କ ଅର୍ଥରେ ଲାପଟପ୍ କିଣିବେ। ଭାଉଚର ମଧ୍ୟ ଦାଖଲ ସରିଛି। ଜଣକେ ଦୁଇ ଜଣ ନୁହେଁ, 146 ବିଧାୟକଙ୍କ ମଧ୍ୟରୁ 47 ଜଣ ଦାଖଲ କରିସାରିଛନ୍ତି ଭାଉଚର। ତେବେ ପ୍ରଶ୍ନ ଉଠୁଛି, ଇଏ ତ ବିଧାୟକମାନଙ୍କର ଆର୍ଥିକ ଦିଗକୁ ନେଇ ଏକ କଥା। ତେବେ ଯଦି ବିଧାୟକମାନଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖିବା, ପ୍ରାୟ ଏମିତି ଅନେକ ବିଧାୟକ ଅଛନ୍ତି ଯେଉଁମାନେ କି ଦଶମ ଫେଲ୍। ଆଉ ଏମିତି ବି ବିଧାୟକ ଅଛନ୍ତି ଆମ ବିଧାନସଭାରେ, ସେଥିରୁ କେତେ ଜଣ ବି ସାଧାରଣତଃ ଇଂଲିଶରେ ସିଗ୍ନେଚର ମାରିପାରିବେନି, ଯାହାକୁ ଆପଣ ଦସ୍ତଖତ କହୁଛନ୍ତି। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି, ଯଦି ବିଧାୟକ ମାନେ ଲାପଟପ୍ କିଣିବ, ତାକୁ ଚଳାଇବ କିଏ? ହୁଏତ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଯୋଜନା କରିପାରନ୍ତି, ବିଧାୟକ ମାନଙ୍କୁ ଯୋଉ ଲାପଟପ୍ ଦିଆଯାଇଛି, ତା ପାଇଁ ଜଣେ ଜଣେ ଚଳାଇବା ପାଇଁ ଜଣେ କମ୍ପ୍ୟୁଟର ପ୍ରଶିକ୍ଷକ ତାଙ୍କ ପାଖରେ ନିଯୁକ୍ତି ହୋଇପାରନ୍ତି, କିମ୍ବା ବିଧାୟକ ମାନେ ସେଥିପାଇଁ ଜଣେ ଜଣେ ଟାଇପିଷ୍ଟକୁ ମଧ୍ୟ ନିଯୁକ୍ତି କରିପାରନ୍ତି। ପରବର୍ତ୍ତୀ କଥା, ଯଦି ସରକାର ତହବିଲରୁ ଲକ୍ଷେ ଟଙ୍କା ଲକ୍ଷେ ଯୋଗାଣ ହେଉଛି ଲାପଟପ୍ ପାଇଁ, ପରବର୍ତ୍ତୀ ସମୟରେ ଜଣେ ଜଣେ ତାଙ୍କୁ ପ୍ରଶିକ୍ଷକ ବା ଟାଇପିଷ୍ଟ ସରକାର କାହିଁକି ଯୋଗାଇ ନ ଦେବେ? କାରଣ ଆପଣମାନେ ଯଦି ପ୍ରକୃତର ଗତ ବିଗତ ନିର୍ବାଚନ ଦେଖିବେ, ଅଧିକାଂଶ ବିଧାୟକ ଅଛନ୍ତି ଯେଉଁମାନଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଠାରୁ କମ୍। ସେମାନେ କ'ଣ ଏହି ସରକାର ଯୋଉ ଇ ବିଧାନସଭା ବର୍ତ୍ତମାନ ଲାଗୁ କରିବାକୁ ଚାହୁଁଛନ୍ତି ରାଜ୍ୟରେ, ସେମାନେ କ'ଣ ଯୋଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଲାପଟପକୁ ଚଳାଇ ପାରିବେ? ଏହା ତ ବଡ଼ ପ୍ରଶ୍ନ। ଗୋଟିଏ ପଟେ ଆର୍ଥିକ ବ୍ୟବସ୍ଥା ଆଉ ଗୋଟିଏ ପଟେ ବିଧାୟକ ମାନଙ୍କର ଶିକ୍ଷାଗତ ଯୋଗ୍ୟତା। ମୁଁ ଯେତେବେଳେ ଖବର ଶୁଣିଲି, ପ୍ରଥମେ ମଧ୍ୟ ସ୍ମିତ ହାସ୍ୟ ଦେଇଥିଲି। କାରଣ ବିଧାୟକ ମାନେ ଗୋଟେ ପଟେ ନିର୍ବାଚନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଶିକ୍ଷାଗତ ଯୋଗ୍ୟତା ଯେଉଁଠି ଗୋଟେ ଆମ ରାଜ୍ୟରେ ଯଦି ଦେଖିବା, ଅଧିକାଂଶ ଗ୍ରାଜୁଏଟ୍ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ଆଜି ପାଇଁ ଚାକିରି ପାଇଁ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛନ୍ତି। ଅନେକ ସଂସ୍ଥା ଏମିତି ଅଛନ୍ତି ଯେଉଁମାନେ ଚାକିରିରୁ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅଛି, ଏକ୍ସପିରିଏନ୍ସ ବି ଭଲ ଅଛି, ତଥାପି ଚାକିରି ନାହିଁ। କିନ୍ତୁ ଅନ୍ୟପଟେ ରାଜ୍ୟର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି, ଅର୍ଥନୀତି ମଧ୍ୟ ତଳମୁହାଁ। ସେଭଳି କ୍ଷେତ୍ରରେ ରାଜ୍ୟର ବିକାଶ ଦିଗରେ ସରକାର କାର୍ଯ୍ୟ କରିବା ପରିବର୍ତ୍ତେ ବିଧାୟକମାନଙ୍କୁ 1 ଲକ୍ଷ ଟଙ୍କା ପୁଣି ଲାପଟପ୍ ପାଇଁ ଦେବା ହାସ୍ୟାସ୍ପଦ ଯେତିକି, କୌତୁହଳପୂର୍ଣ୍ଣ ସେତିକି। ବିଚାର ଆପଣଙ୍କର।